ଭାଇ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଆଜି ଆମେ ଯାଉଛୁ ଭୋଗ ନନ୍ଦୀଶ୍ୱର ଟେମ୍ପୁଲ, ଯାହାକି ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ପୁରୁଣା ମଧ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଇଣ୍ଡିଆନ୍ ଟ୍ରାଭେଲର ମନୋଜ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଜାଗାକୁ। ତ ଆପଣମାନେ ମୋ ଭିଡ଼ିଓରେ ଆରମ୍ଭ କେତେ ଯାଏଁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit and the coffee ain't hit yet, damn ain't that great. I don't wanna go to work cause my boss is a jerk and I'm not even that paid. I need a change in my life cause I don't feel alive and there's nothing that makes me happy. Hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning all. And this is just the beginning, I need a big change, help me feel like living. I need a big swing, home runs I'm hitting. And I'll never look back, moving on till I get it all. And we all got dreams, we all want things. But what you gonna do for it, how you gonna move for it, what you gonna be? And do you believe? ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ଭୋଗ ନନ୍ଦୀଶ୍ୱର ସ୍ୱାମୀ ଟେମ୍ପଲ। ତାପରେ ଚାଲନ୍ତୁ ଭିତରକୁ ଯିବା, ଭିତରର କିଛି ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିବ, ଯାହାକି ବହୁତ ସୁନ୍ଦର ଗାର୍ଡ଼େନ ବି ମଧ୍ୟ ରହୁଛି। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବହୁତ ପୁରୁଣା ରଥ ମଧ୍ୟ ରହିଛି, ଯାହାକି ଆଗରୁ ରାଜା ମହାରାଜା କାଳରେ ମଧ୍ୟ ଏହି ରଥ ସେମିତି ଅଛି। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ପୁରୁଣା ରାଜା ମହାରାଜାମାନେ ଯେତେବେଳେ କିଛି ମିଟିଂ କରୁଥିଲେ, ତ ତାହା ମଧ୍ୟ ଏଠି ଦର୍ଶନ କରିପାରିବେ। ତା ସହିତ ଏଠି ଆପଣମାନଙ୍କୁ ଏଇଟା ଦେଖିବାକୁ ମିଳିବ, ଏଇଟା ମେନ୍ ଏଣ୍ଟ୍ରାନ୍ସ ମନ୍ଦିରର, ଯେଉଁଟାକି ଆପଣମାନେ ପ୍ରବେଶ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ର ଜୋତା ଷ୍ଟାଣ୍ଡ ବି ମିଳିଯିବ, ଯାହାକି ପର୍ ଜୋତାର ମୂଲ୍ୟ ରହୁଛି 5 ଟଙ୍କା। ତାପରେ ଏମିତି ମନ୍ଦିର ଭିତରକୁ ଆସିବା ପରେ ବହୁତ ଭଲ ଭାବରେ ବହୁତ ପୁରୁଣା କାଳର ସୁନ୍ଦର ଷ୍ଟ୍ରକ୍ଚର୍ ମଧ୍ୟ ହୋଇଛି, ଯାହାକି ପ୍ରତ୍ୟେକ ପିଲର୍ରେ ବି ମଧ୍ୟ ଠାକୁରଙ୍କର ମୂର୍ତ୍ତି ମିଳିବ। ତା ସହିତ ନନ୍ଦୀଜୀଙ୍କର ବି ଏଠି ମୂର୍ତ୍ତି ବି ଆପଣମାନେ ଦେଖିପାରିବେ। ତାପରେ ଚାଲନ୍ତୁ ଭିତରକୁ ଆଉ ଟିକେ ଯିବା। ତାପରେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନନ୍ଦୀଙ୍କର ସ୍ଥାପନା ବି କରାଯାଇଛି, ଏଠି ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ଠାକୁରଙ୍କର ଭିଡ଼ିଓ ବନେଇବା ପାଇଁ ଯେହେତୁ ମନା ଅଛି, ସେହେତୁ ସମ୍ପୂର୍ଣ୍ଣ ଠାକୁରଙ୍କର ଭିଡ଼ିଓ ବନେଇ ପାରିନି, ଯେହେତୁ ଫଟୋ ଏଲାଉଡ଼୍ ନାହିଁ ଭିତରେ। ତା ସହିତ ଆପଣମାନେ ଏଠି ଦେଖିବା ପାଇଁ ମିଳିବେ ଠାକୁର ଯେଉଁମାନେ ରହୁଛନ୍ତି, କି ମହାଦେବ ବି ରହୁଛନ୍ତି, ଗଣେଶ ବି ରହୁଛନ୍ତି। ତା ସହିତ ଲକ୍ଷ୍ମୀଙ୍କର ମନ୍ଦିର ବି ମଧ୍ୟ ମିଳିଯିବ, ତା ବି ମଧ୍ୟ ଦର୍ଶନ କରିପାରିବେ। ତାପରେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ ବିଭିନ୍ନ ଦେବୀଙ୍କର ବି ମଧ୍ୟ ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଆପଣମାନଙ୍କୁ ମିଳିଯିବ କଲ୍ୟାଣ ମଣ୍ଡପ, ଏଠି ମଧ୍ୟ ବାହାଘର ମଧ୍ୟ ହୁଏ, ଯାହାକି ପୁରୁଣା ଯୁଗରୁ ମଧ୍ୟ ସେଇଠି ବି ବାହାଘର ହେଇ ଆସୁଛି ସମସ୍ତଙ୍କର କଲ୍ୟାଣ ମଣ୍ଡପ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ପ୍ରତ୍ୟେକ ପିଲରରେ ମଧ୍ୟ ରହିଯିବ, ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ 800 ବର୍ଷର ପୁରୁଣା ମନ୍ଦିର, ଯାହାକି 1915 ଭିତରେ ମନ୍ଦିର ତିଆରି ହୋଇଥିଲା, ହିଷ୍ଟ୍ରି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ବାଏ ବାଏ।